ନମସ୍କାର, ଆଜି ମୁଁ ନୂଆ ଷ୍ଟାଇଲରେ ବାଇଗଣ ଭଜା ତିଆରି କରିବି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଏହି ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ଗୋଟେ ବାଇଗଣ ନେଇଛି, ତାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ବାଇଗଣକୁ ପତଳା ପତଳା ସାଇଜ୍ରେ କାଟି ନେବା। ଦେଖନ୍ତୁ, ମୁଁ ସବୁତକ ବାଇଗଣକୁ ପତଳା ସାଇଜ୍ରେ କାଟି ନେଇଛି। ଏବେ ଆମେ ଭଜା ପାଇଁ ମସଲା ତିଆରି କରିବା। ଏବେ ଗୋଟେ ଗିନାରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ନେବା, ହାଫ୍ ଚାମଚ ଜିରା ଗୁଣ୍ଡ ନେବା, ହାଫ୍ ଚାମଚ ଧନିଆ ଗୁଣ୍ଡ ଆଡ଼୍ କରିବା, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏବେ ଏଥିରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିବା। ଏବେ ଏଥିରେ ଗୋଟେ ଚାମଚ ସୋରିଷ ତେଲ ଆଡ଼୍ କରିବା। ଏବେ ଏଥିରେ ହାଫ୍ ଚାମଚ ଗରମ ମସଲା ପକାଇବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶିଗଲା ପରେ ଏବେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହୋଇଗଲାଣି। ଏବେ ଆମ ମସଲା ବିଲକୁଲ ରେଡ଼ି ହୋଇଗଲା। ଏବେ ଆମେ ଆଉ ଗୋଟେ ବାଉଲ୍ରେ 2 ଚାମଚ ବେସନ ନେବା। ଏବେ ଏଥିରେ 3 ଚାମଚ ସୁଜି ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହୋଇଗଲାଣି। ଏବେ ଆମେ ବାଇଗଣରେ ମସଲାକୁ 4 ସାଇଡ଼୍ରେ ଭଲ ଭାବରେ ଲଗାଇଦେବା। ମସଲା ଟିକିଏ ଶୁଖିଲା ଜଣାପଡ଼ୁଛି, ତ ଏବେ ଏଥିରେ ଅଳ୍ପ ଟିକିଏ ପାଣି ମିଶାଇଦେବା, ଯାହାଦ୍ୱାରା ମସଲା ଟିକିଏ ପାଣିଆ ହୋଇଯିବ। ଏବେ ସବୁତକ ବାଇଗଣରେ ମସଲାକୁ ଭଲ ଭାବରେ ଲଗାଇଦେବା। ଦେଖନ୍ତୁ, ଏମିତି ସବୁତକ ବାଇଗଣରେ ମସଲାକୁ ଲଗାଇଦେବେ। ବାଇଗଣରେ ମସଲା ଭଲ ଭାବରେ ଲାଗିସାରିଲା ପରେ ଏବେ ଆମେ ସୁଜି ଆଉ ବେସନରେ ଏମିତି ଡିପ୍ କରିଦେବା, ଯେମିତି ସବୁ ମସଲାରେ ସବୁ ସୁଜି ଆଉ ବେସନ ଲାଗିଯିବ। ଦେଖନ୍ତୁ, ଏହି ଭଜା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣମାନେ ବି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏବେ ଆମେ ସବୁ ବାଇଗଣକୁ ଏମିତି ରେଡ଼ି କରିନେବା। ଏବେ ଆମେ ଗ୍ୟାସ୍ରେ ଗୋଟେ ତାୱା ଗରମ କରିବା। ଏବେ ଏଥିରେ ଗୋଟେ ଚାମଚ ତେଲ ଆଡ଼୍ କରିବା। ତେଲ ଗରମ ହୋଇଗଲେ ଏବେ ଆମେ ବାଇଗଣକୁ ଦେଇଦେବା ଆଉ 4 ସାଇଡ଼୍ରୁ ଭଲ ଭାବରେ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଗୋଟେ ସାଇଡ଼୍ ହୋଇଗଲାଣି, ଆର ସାଇଡ଼୍କୁ ଓଲ୍ଟାଇ ଦେବା। କେତେ ବଢ଼ିଆ କଲର୍ ଆସିଛି! ଆର ସାଇଡ଼୍ରୁ ବି ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ହିଁ କରିବେ, ଯାହାଦ୍ୱାରା ବାଇଗଣ ଭଲ ଭାବରେ ସିଝିପାରିବ। ଦେଖନ୍ତୁ, ଲାଇଟ୍ ଗୋଲ୍ଡେନ୍ କଲର୍ 2 ସାଇଡ଼୍ରୁ ହୋଇଗଲାଣି। ବାଇଗଣ ଭଲ ଭାବରେ ସିଝି ମଧ୍ୟ ଯାଇଛି, ଦେଖିବା ପାଇଁ ବି ବହୁତ ବଢ଼ିଆ ଦେଖାଯାଉଛି, ଖାଇବା ପାଇଁ ବି ସେତିକି ଟେଷ୍ଟି। ଏବେ ଆମ ବାଇଗଣ ଭଜା ବିଲକୁଲ ରେଡ଼ି ହୋଇଗଲା। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଠିକ୍ ସେମ୍ ପ୍ରୋସେସ୍ରେ ବାକି ତକ ବାଇଗଣକୁ ବି ଆମେ ଭାଜି ନେବା।
ଏହି ଷ୍ଟାଇଲରେ ବାଇଗଣ ଭଜା ତିଆରି କରିକି ପଖାଳ ଭାତ ସହିତ ଖାଇ ଦେଖନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ ଏବେ ଆମ ବାଇଗଣ ଭଜା ହୋଇଗଲାଣି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।